ପାକିସ୍ତାନରେ ଆହୁରି ହୋଇପାରେ ଦରଦାମ ବୃଦ୍ଧି। ପାକିସ୍ତାନର ଅର୍ଥ ମନ୍ତ୍ରାଳୟ ପାକିସ୍ତାନୀ ନାଗରିକମାନଙ୍କୁ ଚେତାଇଲା। ପାକିସ୍ତାନରେ ରାଜନୈତିକ ଅସ୍ଥିରତା କାରଣରୁ ବଢିବ ମୁଦ୍ରାସ୍ଫୀତି। ପାକିସ୍ତାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡିକର ଦାମ ବର୍ତ୍ତମାନ ଆକାଶ ଛୁଇଁ ସାରିଛି। ପାକିସ୍ତାନୀ ନାଗରିକମାନଙ୍କୁ ଅଟା ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମିଳୁନାହିଁ, ବରଂ ଅଟା ପାଇଁ ଦଳା ଚକଟା ଘଟଣା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ପାକିସ୍ତାନୀମାନଙ୍କୁ ଦରଦାମ ବୃଦ୍ଧି ଆହୁରି କନ୍ଦାଇପାରେ। ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ପାକିସ୍ତାନୀ ନାଗରିକମାନଙ୍କୁ ଚେତାଇ ଦିଆଯାଇଛି। ପାକିସ୍ତାନୀ ଅର୍ଥ ମନ୍ତ୍ରାଳୟର ମାସିକ ଆର୍ଥିକ ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନୀ ରାଜନୈତିକ ଅସ୍ଥିରତା ଦେଶକୁ ଅଧିକ ମୁଦ୍ରାସ୍ଫୀତି ଆଡ଼କୁ ଅଗ୍ରସର କରାଉଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ନୀତିଗତ ନିଷ୍ପତ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଉର୍ଜା ଓ ଇନ୍ଧନ ମୂଲ୍ୟରେ ବୃଦ୍ଧି, କେନ୍ଦ୍ରୀୟ ବ୍ୟାଙ୍କର ନୀତିଦର ଓ ଆନ୍ତର୍ଜାତିକ ମୁଦ୍ରାକୋଷର ଫଣ୍ଡିଂକୁ ସୁରକ୍ଷିତ କରିବାକୁ ପାକିସ୍ତାନୀ ଟଙ୍କାର ମୂଲ୍ୟ ହ୍ରାସ ବା ରୁପି ଡେପ୍ରିସିଏସନ୍ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପାକିସ୍ତାନ ଅର୍ଥନୀତିର ସଙ୍କେତଗୁଡ଼ିକ ଦେଶରେ କେତେ ଖରାପ ଅବସ୍ଥାରେ ଅର୍ଥନୀତି ରହିଛି ତାକୁ ସ୍ପଷ୍ଟ କରୁଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସେନ୍ସିଟିଭ୍ ପ୍ରାଇସ୍ ଇଣ୍ଡିକେଟର ଦ୍ୱାରା ଗତ ସପ୍ତାହ ଗଣନା କରାଯାଇଥିବା ମୁଦ୍ରାସ୍ଫୀତିର ହାର ରେକର୍ଡ 46.65% ଯାଏଁ ପହଞ୍ଚିଯାଇଥିଲା। ସେହିପରି କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ଦ୍ୱାରା ରେକର୍ଡ କରାଯାଇଥିବା ମାସିକ ମୁଦ୍ରାସ୍ଫୀତି ହାର 31.6% ରହିଛି। ଏହା ଗତ 60 ବର୍ଷରେ ସର୍ବାଧିକ। ଏହି କାରଣରୁ ପାକିସ୍ତାନରେ ଦରଦାମ ବୃଦ୍ଧିର ସ୍ଥିତି କିପରି ଅଛି ତାହା ସହଜରେ ଅନୁମାନ କରାଯାଇପାରେ। ପାକିସ୍ତାନୀ ସରକାର କହିଛନ୍ତି ଖୁବ୍ ଶୀଘ୍ର ମୁଦ୍ରାସ୍ଫୀତି ହାରକୁ କମ୍ ହେବ, କାରଣ ଏନେଇ ଅନେକ ପଦକ୍ଷେପ ସରକାର ଉଠାଉଛନ୍ତି। ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆବଶ୍ୟକ ବସ୍ତୁଗୁଡ଼ିକର ସାପେକ୍ଷ ଚାହିଦା ଓ ଯୋଗାଣରେ ପ୍ରଭେଦ, ବିନିମୟ ଦର ମୂଲ୍ୟ ହ୍ରାସ ଓ ଅନ୍ୟ କାରଣ ପାଇଁ ବଜାରରେ ମୁଦ୍ରାସ୍ଫୀତି ବଢ଼ିପାରେ। ବନ୍ୟା କାରଣରୁ ପାକିସ୍ତାନରେ ଉତ୍ପାଦନରେ ଖୁବ୍ କ୍ଷତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି କ୍ଷତିର ଭରଣା ହୋଇପାରିନାହିଁ। ବିଶେଷ ଭାବେ କୃଷି ଫସଲ କାରଣରୁ ହୋଇଥିବା କ୍ଷତିର ବର୍ତ୍ତମାନ ସୁଦ୍ଧା ଭରଣା ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।